ନା ମଞ୍ଜୁଲତା ଦାସ, ମୁଁ ବଡ଼ବଣଗୋସିନ୍ଦ ପଞ୍ଚାୟତର ଜଣେ ସମାଜସେବୀ। ବଡ଼ବଣଗୋସିନ୍ଦ ପଞ୍ଚାୟତ ତଥା କେନ୍ଦ୍ରାପଡ଼ା ଜିଲ୍ଲାବାସୀମାନଙ୍କୁ ମୁଁ ସ୍ନେହ ଶୁଭେଚ୍ଛା ଜଣାଉଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି 2020 ଯେଉଁଭଳିଆର ଅସୁବିଧାର କରୋନା ପାଇଁ ଯେଉଁ ସମ୍ମୁଖୀନ କଲେ, ତେଣୁକରି 2021 ସେମିତି କିଛି ନ ହଉ। ସମସ୍ତଙ୍କୁ 2021 ମୁଁ ଅଗଣିତ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି ସେମିତି କିଛି 2020 ଯେଉଁ ଦୁର୍ଘଟଣା ସବୁ ଘଟିଗଲା ସେମିତି କିଛି ନ ହଉ। ଆଉ ମୁଁ ଆଜି ମାନେ ଫୋକସ୍ ଟିଭି ଆଜି ସପରିବାର ତଥା ଭାଇ ଭଉଣୀମାନଙ୍କୁ ମୁଁ ଆଜି ପ୍ରଣାମ ଜଣାଉଛି, ଆଜି ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଜି ଏ ଯେଉଁ ଅଳ୍ପ ଦିନ ଭିତରେ ଫୋକସ୍ ଟିଭି ଯେଉଁଭଳିଆ ପ୍ରଚାର ସବୁ ଦୁର୍ନୀତିକି ଯେଉଁ ସାମ୍ନାକୁ ଆଣି ଯେଉଁ ପ୍ରଚାର କରିଛନ୍ତି, ସେହିଭଳି 2021 ଆହୁରି କେମିତି ସବୁ ଆଗକୁ ସବୁ ଦୁର୍ନୀତିକୁ ଆଗକୁ ଆଣିବେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କର ସୁଖମୟ ହେଉ, ସବୁ ଦୁଃଖ ସୁଖରେ ଲୋକମାନଙ୍କ ପାଖରେ ସାଥୀ ହୁଅନ୍ତୁ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି 2021 ତୁମ ଆପଣମାନଙ୍କ ପାଇଁ ସୁଖମୟ ହେଉ। ଆପଣମାନଙ୍କୁ ମୁଁ ଶୁଭ